ବହୁତ କଷ୍ଟ ଲାଗେ ତ ଆଖିର ପାନ ପଡ଼ି ଦେସି ମୋର ତାଙ୍କ ମାନେ ବହୁତ ବଡ଼ ବଡ଼ ହେଇଗଲେ ତାଙ୍କର ସାଙ୍ଗେ ହିଁ ଖେଳିଥିଲି ଲେକିନ୍ ଏଖେନ୍ ମୋର କଥା କହିଲା ବେଳେ କୋହ ଚାପି ପାରୁନାହାନ୍ତି ତନୁଜା ରାଜ୍ୟ ପାଇଁ ଗୌରବ ଆଣିଥିବା ତନୁଜା ଯେ ଦିନେ ଏମିତି ଅବହେଳାର ଶିକାର ହେବେ କେବେ ଭାବିନଥିଲେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଦୁଃଖ ଶୁଣିବେ କିନ୍ତୁ ଆଶା ଦେଖାଇ ଭଣ୍ଡେଇ ଦେଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମନ୍ତ୍ରୀଙ୍କ ପ୍ରତିଶ୍ରୁତିର ବାରମାସ ପରେ ନା ସହାୟତା ମିଳିଲା ନା ତନୁଜାଙ୍କ ଭାଗ୍ୟ ବଦଳିଲା ମିଳିଲା କେବଳ ମିଛ ଆଶା ବର୍ଷେ ପୂର୍ବରୁ ଛେଳି ଚରାଉଥିବା ତନୁଜା ଏବେ ଘର ଘର ବୁଲି କାମ କରୁଛନ୍ତି ଆଉ ମତେ ଯିଏ ଡାକ୍ତି ସେଠି କାମ ଯିସି ଆଉ ନି ହେଲେ ଏନ୍ତା ଝାଡୁ ଫାଡୁ କାଟିକିରି ମାନେ ଗନ୍ଥିକିରି ସେଟା ମାନେ ବିକା ଭଞ୍ଜା କରିକିରି ଆମେ ଚଲୁଛୁ ଆଉ ବହୁତ ବହୁତ ମୁସ୍କିଲ ମାନେ ଇଏ ଚାଲୁଛୁ ମାନେ ଆମର ଖାନା ପିନା ମାନେ ରହନ ସହନଟା ଆଉ ଉପର ସେ ରାସନ କାର୍ଡ ଏ ସବୁ ତ ନିନ ତିନି ତିନି ଥର ଆପ୍ଲାଏ କରିଲି କେତେବେଳେ ହି ମାନେ କେହି ନି ଶୁଣିଲେ ଝାରସୁଗୁଡ଼ାର ତନୁଜା ଧରିଥିବା ଏହି ଟ୍ରଫି ଏବେ କେବଳ ସ୍ମୃତି ମନେ ପକାଇ ଦେଉଛି ତାଙ୍କ ଅତୀତର ସେ ସଫଳତାକୁ 2003-2011 ବିଭିନ୍ନ ସମୟରେ ତନୁଜା ରାଜ୍ୟ ମହିଳା ଫୁଟବଲ ଦଳର ଥିଲେ ସଦସ୍ୟା ଗୋଲ୍ ପୋଷ୍ଟରେ ଗୋଲ୍ ବଞ୍ଚାଇ ମ୍ୟାଚ୍ ଜିତାଉଥିଲେ ଟିମ୍ ଓଡ଼ିଶାକୁ ସେ ଥିଲେ ରାଜ୍ୟର ତଥା ଝାରସୁଗୁଡ଼ାର ଗୌରବ ରଗ୍ବି ବି ଖେଳୁଥିଲେ ଏବେ କିନ୍ତୁ ତନୁଜା ସ୍ୱାମୀ ଓ ପିଲାଙ୍କ ସହ ରହୁଛନ୍ତି ଝାରସୁଗୁଡ଼ା ପାଖ ଦେବାଡିହି ଗାଁର ଏହି ଝୁମ୍ପୁଡ଼ି ଘରେ ଦୁର୍ଭାଗ୍ୟ ଏବେ ତନୁଜାଙ୍କ ଘରକୁ ଯିବାକୁ ରାସ୍ତା ବି ନାହିଁ ନିଜେ ସିନା କିଛି କରିପାରିଲେନି ପିଲାଙ୍କୁ ତାଙ୍କଠାରୁ ଆହୁରି ଭଲ ଫୁଟବଲ ଖେଳିବାକୁ ଆଶା ରଖିଛନ୍ତି ତନୁଜା ସାର୍ ବହୁତ କଷ୍ଟ ହୁଏ ସାର୍ ଆମ ଖେଳିବା କଥା ମନେ ପଡ଼ିଯାଏ ସାର୍ ଆଉ କୋଉଠି କେମିତି କରିଥିଲୁ କ'ଣ ନାହିଁ ହଙ୍ଗାମା କରିକି ଏବେ ବି ମନେ ଅଛି ସବୁ କଥା ମନେ ଅଛି ଆମ ଝିଅ ତ କିକ୍ ମାରିବ ଏମିତି ଏବେ 4 ବର୍ଷ ହେଇନି ଏମିତି କିକ୍ ମାରିବ ଆପଣ ବି ଦେଖିକି କାବା ହେଇଯିବି ସାର୍ ଏବେ ବଡ଼ ପ୍ରଶ୍ନ ରାଜ୍ୟ ପାଇଁ ଗୌରବ ଆଣିଥିବା ତନୁଜାଙ୍କୁ କାହିଁକି ମିଳିଲାନି ସରକାରୀ ସହାୟତା କାହିଁକି ତନୁଜାଙ୍କୁ ଭୁଲିଗଲେ କ୍ରୀଡ଼ା ମନ୍ତ୍ରୀ ଓ ସଚିବ ହକି ୱାର୍ଲ୍ଡକପ୍ରେ ସଲମନ ଓ ଶାହରୁଖଙ୍କୁ ଆଣିବା ପାଇଁ ଟଙ୍କା ଅଛି କିନ୍ତୁ ତନୁଜାଙ୍କ ପାଇଁ ନାହିଁ ଟଙ୍କା ଖେଳାଳି ଭାବେ ତନୁଜାଙ୍କୁ ତାଙ୍କ ପ୍ରାପ୍ୟ ମିଳିବ କେବେ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍